ବଦଳିଲା ସରକାର, ହେଲେ ବଦଳିନି ଶିଶୁଆ ଲୋକଙ୍କ ଦୁଃଖ କଷ୍ଟ। ବର୍ଷା ଦିନ ଆସିଲେ ଶିଶୁଆ ଗାଁର ସମସ୍ୟା ବଢ଼ିଯାଏ, କାରଣ ଘରୁ ବାହାରିବା ତାଙ୍କ ପାଇଁ କାଠିକର ପାଠ ପାଲଟିଥାଏ। ପିଲାମାନେ ମଧ୍ୟ ସ୍କୁଲ କଲେଜ ଯାଇପାରନ୍ତି ନାହିଁ କି ଗାଁକୁ ଆମ୍ବୁଲାନ୍ସ କି ଦମକଳ ବହୁତ ବାଧାବିଘ୍ନରେ ଠିକ୍ ସମୟରେ ପହଞ୍ଚିପାରେ ନାହିଁ। ସେଥିପାଇଁ ତ ସେ ଗାଁକୁ ସନ୍ଧ୍ୟା ହେଲେ ବଜାରକୁ ଯିବା ପାଇଁ ଲୋକେ କୁଣ୍ଠାବୋଧ କଲେଣି। ଏଭଳି ପରିସ୍ଥିତିରେ 40ରୁ ଉର୍ଦ୍ଧ୍ୱ ପରିବାରର ଲୋକ ବସବାସ କରୁଥିବା ବେଳେ ଏହି ଗାଁରେ ରାସ୍ତାର ଅବସ୍ଥାକୁ ଟିକେ ଭଲ ଭାବରେ ଦେଖିଦିଅନ୍ତୁ, କିପରି ବର୍ଷାରେ ମାଟି ରାସ୍ତାଟି କାଦୁଅ ପଚପଚ ହେଉଛି। ଏହା ସହ ରାସ୍ତା ମଝିରେ ପାଣି ମଧ୍ୟ ଜମିଛି, ଯେଉଁଥିରେ ଯାନବାହନ ଯିବା ତ ଦୂରର କଥା, ଚାଲିକି ଯିବାକୁ ସାଧାରଣ ଲୋକେ ଭୟ କରୁଛନ୍ତି। ନିର୍ବାଚନ ସମୟରେ ରାସ୍ତା କରିଦେବା ନେଇ ପ୍ରତିଶ୍ରୁତି ଦେଇଯାଆନ୍ତି ନେତା, ହେଲେ ନିର୍ବାଚନ ସରିଗଲେ ଏ କଥାକୁ ସେମାନେ ଯେପରି ପାଶୋରି ଦିଅନ୍ତି। ସେହିଭଳି ଗତ ନିର୍ବାଚନ ପ୍ରଚାର ସମୟରେ ବିଜେପି ବିଧାୟକ ଆକାଶ ଦାସ ନାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଜିତିଲେ ପ୍ରଥମେ ଶିଶୁଆ ଗାଁର ରାସ୍ତା କାମ ହେବ। କିନ୍ତୁ ଜିତିବାର ଏକ ବର୍ଷ ହେଲେ ବି ଦୂର ହେଲାନି ଶିଶୁଆର ଜନସାଧାରଣଙ୍କ ମୁଖ୍ୟ ରାସ୍ତା କାମ। ମୋ ନାଁ ସୁଶାନ୍ତ ମଳିକ, ଘର ଶିଶୁଆ। ଆମ ଛୋଟିଆ ଗ୍ରାମଟେ ହଳଦିଆ ପଞ୍ଚାୟତର। ଦୀର୍ଘ 10 ବର୍ଷ ହେଲା ଏ ଗାଁକୁ ରାସ୍ତାର ସମସ୍ୟା ବହୁତ ଖରାପ। ଆମେ ମାନ୍ୟବର ବିଧାୟକଙ୍କୁ ଦେଇଥିଲୁ ଦରଖାସ୍ତ। ସେ କହିଥିଲେ ଯେ, ଆମେ ବି ତାଙ୍କୁ କହି ଜଣାଇଥିଲୁ ଯେ ବେଶୀ କିଛି ଯେବେ ଆରଡି ରୋଡ଼ ହେଉଛି ହଉ, କିନ୍ତୁ 2 4 ବି ମହରମ କି ଡଷ୍ଟ ଦେଲେ ଆମେ ଯିବା ଆସିବା ଯାତାୟାତ ପାଇଁ ସୁବିଧା ହେବ। ସେ କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭୁଲେଇ ଚାଲିଛନ୍ତି। ଆଜ୍ଞା, ଯିବା ପାଇଁ ବହୁତ ଅସୁବିଧା ହେଉଛି। ସେ ଆମର ଗତ ପଞ୍ଚାୟତ ନିର୍ବାଚନରେ ହେଲେ ଆମେ ଯାତାୟାତ ପାଇଁ ଅସୁବିଧା ହେଉଛି। ଗାଁରେ କେମିତି ଗୋଟେ ଗର୍ଭବତୀ ମହିଳା ହେଲେ ଚାରି ଚକିଆ ଯାନ ଗାଁ ଭିତରକୁ ଆସିପାରୁନି ରାସ୍ତାରେ। ସ୍କୁଲ ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା। ଖାଲି ଲେଖା ଗାଡ଼ 2 ସାଇଡ଼ ପାଣି ହେଇଯାଇଛି। ବହୁତ ଆଜ୍ଞା ଅସୁବିଧା ଅଛି। କୌଣସି ରାଜନୈତିକ ସଂସ୍ଥା ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଯେଉଁ ବିଧାୟକଙ୍କୁ ଜଣେଇଛି, ବିଧାୟକ ପ୍ରତିଶ୍ରୁତି ଦେଲେ, ହଁ ଏଇଟା ଆରଡି ରୋଡ଼ରେ ହେଇଯାଇଛି, ହେଇଯିବ ହେଇଯିବ ବୋଲି ତ ଏଇ ରେନି ସିଜନ୍ ହେଇଗଲା, ଆଉ ଏପର୍ଯ୍ୟନ୍ତ ହଉନି। ଆମେ ତାଙ୍କୁ ଜଣାଇଥିଲୁ ଯେ 2 4 ଡଷ୍ଟ କି ମରମ ଦେଲେ, ଆମେ ଖାଲ ଖୁମା ପୋତି ଦେଲେ ଆମେ ଯାତାୟାତ ପାଇଁ ଟିକେ ସୁବିଧା ହେବ। ସେପଟେ ଆଗାମୀ ଦିନରେ ଯଦି ଶିଶୁଆ ଗାଁକୁ ରାସ୍ତା ତିଆରି ନ ହୁଏ, ତେବେ ଲୋକେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଶିଶୁଆ ଗାଁକୁ ନଜର ଦେଇ ଭଲ ରାସ୍ତା ଯୋଗାଇ ଦେଉଛନ୍ତି ସରକାର। ଆପଣମାନେ ଦେଖୁଛନ୍ତି, ଆଉ ତ ଏଇଭଳି ସବୁବେଳେ କାମ ଚାଲିଛି। ଦେଖିଲା ବେଳକୁ ଏମିତି ରାସ୍ତାରେ ଆମେ ପଡି ହାବୁଡ଼ିକି ମରିଯିବୁ। ଆଜିକାଲି ଯୋଉ ବୁଢା ମଣିଷ ଆମେ ସବୁ ରାତି ଘାତରେ କଣ ଆଉ ଚାଲିପାରୁଛୁ? ଆଉ ତ ଏମିତି ସାଇକେଲ ଆସି ମୁଁ ପଡିକି 2 3 ଥର ମୋର ଖଣ୍ଡିଆ ମଣ୍ଡିଆ ହେଇଛି। ଆମେ କେମିତି ପଶିବ? ଆପଣମାନେ ତ ଦେଖୁଛନ୍ତି, ଇଏ ରାସ୍ତା ଯେତିକି ବଡ, ଆମ୍ବୁଲାନ୍ସ ପଶିନି ତ ସିଏ ନିଜେ ପଡିଯିବ ଗାଡିଟା, ସେ ଆଉ ଆସିବ କଣ ଗାଁକୁ? ମୋ ନାଁ ସବନ କୁମାର ମଲ୍ଲିକ, ମୁଁ ଶିଶୁ ଗ୍ରାମରେ ବାସ କରୁଛି। ପଞ୍ଚାୟତ ଆମର ହଳଦିଗଡ଼ିଆ ପଞ୍ଚାୟତ। ଏ ରାସ୍ତା 15 ବର୍ଷ ହେଇଗଲାଣି। ଏ ରାସ୍ତା ଦେଇକି ଆମ ଇଏ ହେଉଛି ଆମର ମୁଖ୍ୟ ରାସ୍ତା। ଏ ରାସ୍ତା ଦେଇକି 25ରୁ 30 ପିଲା ଆମର ସ୍କୁଲ ଯିବା ଆସିବା କରନ୍ତି ଖସାଡ଼ି ଗ୍ରାମକୁ। ଏ ଗୋଟେ ସାଧାରଣ କଥାକୁ ନେଇକି ଆମେ ଗ୍ରାମବାସୀ ମାନେ ସବୁ ପାଇଁ ଦାବି କରୁଛୁ କି ରାସ୍ତା ଖଣ୍ଡକ ଭଲ ହେଲେ ଆମ ପିଲାମାନେ ସୁରୁଖୁରୁରେ ଯାଇପାରିବେ ସ୍କୁଲ, ରୋଗୀଟି ଭଲ ଯାଇ ମେଡିକାଲରେ ପହଞ୍ଚି ପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଜେଡି ସରକାର ହଉ କି ବିଜେପି ସରକାର, କୌଣସି କଥାକୁ ଆମେ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ପରେ ମୁଁ ବିଧାୟକ ଆସିଥିଲେ, ନିଶ୍ଚୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଶିଶୁଆ ଗ୍ରାମ ଆମର ନିଶ୍ଚୟ ଉପକରଣ ହବ ବୋଲିକି। କିନ୍ତୁ କୌଣସି ପ୍ରକାର ଆମର ଉପକରଣ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ବାରମ୍ବାର ଆମେ ଫୋନ କରୁଛୁ, ଆମ ଫୋନ ରିସିଭ୍ କରୁନାହାନ୍ତି। ବିଧାୟକକୁ ଦେଖା କଲା ପରେ କୌଣସି ପ୍ରତିଶ୍ରୁତି ଦେଲା ମଧ୍ୟ ବି ଆମ ରାସ୍ତା ହେଇପାରୁନାହିଁ। କିନ୍ତୁ ଆମେ ଯଦି ନେକ୍ସଟ ଟାଇମ୍ ଏଇଭଳିଆ ଆମେ କୌଣସି ସୁବିଧା ନ ପାଇବୁ, ରାସ୍ତା ଖଣ୍ଡ ନ ହେଇପାରିବ, ଆମେ ନିଶ୍ଚୟ ରାଜା ରାସ୍ତାରେ ଓହ୍ଲେଇବୁ ଆଉ ଆମର ବୈତରଣୀ ରାସ୍ତାରେ ଯୋଉ ହେଉଛି ଆମେ ନିଶ୍ଚୟ ସେ ରାସ୍ତାକୁ ଅବରୋଧ କରିବୁ। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।